ହର ହର ମହାଦେବ। ବନ୍ଧୁମାନେ, ଆମେ ଏବେ କଳିଯୁଗରେ ବଞ୍ଚିଛୁ। ଏମିତି ଏକ ସମୟ ଯେଉଁଠାରେ ସତ୍ୟଠାରୁ ଅଧିକ ମିଥ୍ୟାକୁ ଲୋକେ ବିଶ୍ୱାସ କରନ୍ତି। ଭଲ ଲୋକମାନେ ଦୁଃଖ ପାଆନ୍ତି ଓ ଖରାପ କାମ କରୁଥିବା ଲୋକେ କେବେ କେବେ ସଫଳ ହୋଇଯାଆନ୍ତି। ଆପଣ ଜାଣନ୍ତି କି ହଜାର ହଜାର ବର୍ଷ ପୂର୍ବରୁ ଶିବପୁରାଣରେ କଳିଯୁଗ ବିଷୟରେ ବହୁତ କିଛି ଲେଖାଯାଇଥିଲା। ଆଜି ଆମେ ଜାଣିବା ଶିବପୁରାଣ ଅନୁସାରେ କଳିଯୁଗରେ ସବୁଠାରୁ ବଡ଼ ସତ୍ୟ କ'ଣ ଏବଂ କାହିଁକି ମହାଦେବଙ୍କ ଭକ୍ତି ଏହି ଯୁଗରେ ସବୁଠାରୁ ବଡ଼ ରକ୍ଷାକବଚ ବୋଲି ମନାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ଏମିତି ଏକ ମହାଦେବଙ୍କ ମନ୍ତ୍ର ଯାହା କଳିଯୁଗରେ ମଣିଷକୁ ଖରାପ ଶକ୍ତିରୁ ରକ୍ଷା କରେ। ବନ୍ଧୁମାନେ, ଶିବପୁରାଣ କହେ କଳିଯୁଗରେ ମଣିଷ ଧୀରେ ଧୀରେ ଭଗବାନଙ୍କୁ ଭୁଲିଯିବ। ଲୋକେ ଧର୍ମଠାରୁ ଅଧିକ ଧନକୁ ଭଲ ପାଇବେ। ସମ୍ପର୍କରେ ପ୍ରେମ କମିଯିବ। ମଣିଷ ନିଜ ସ୍ୱାର୍ଥ ପାଇଁ ନିଜ ଲୋକକୁ ବି ଧୋକା ଦେବ। ଆଜି ଦେଖନ୍ତୁ କେତେ ପରିବାର ଭାଙ୍ଗି ଯାଉଛି, କେତେ ଲୋକ ମାତା ପିତାଙ୍କୁ ସମ୍ମାନ ଦେଉନାହାନ୍ତି, କେତେ ଲୋକ ମିଥ୍ୟା କହି ଟଙ୍କା କମାଉଛନ୍ତି। ଏସବୁ କଥା ଶିବପୁରାଣରେ ଆଗରୁ କୁହାଯାଇଥିଲା। ଶିବପୁରାଣ ଏହା ବି କହେ କଳିଯୁଗରେ ଲୋକଙ୍କ ମନରେ ସବୁବେଳେ ଚିନ୍ତା ରହିବ। ଶାନ୍ତି ଧୀରେ ଧୀରେ ହାରିଯିବ। ମଣିଷ ପାଖରେ ସବୁକିଛି ଥିଲେ ବି ସେ ଖୁସି ରହିପାରିବ ନାହିଁ। ଆଜି ଆମେ ଦେଖୁଛୁ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ବଡ଼ ବଡ଼ ଘର ଅଛି, କିନ୍ତୁ ମନରେ ଶାନ୍ତି ଟିକେ ବି ନାହିଁ। ବନ୍ଧୁମାନେ, ଏ ଯୁଗରେ ରାଗ, ଅହଙ୍କାର ଓ ଲୋଭ ବଢ଼ିଯିବ ବୋଲି ଶିବପୁରାଣରେ କହେ। ଲୋକେ ଛୋଟ ଛୋଟ କଥାରେ ରାଗିଯିବେ। ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟା ସମୟ କଟିବ, କିନ୍ତୁ ଭଗବାନ ନାମ ନେବାକୁ ସମୟ ମିଳିବ ନାହିଁ। କିନ୍ତୁ ଏହି ଅନ୍ଧକାର ମଧ୍ୟରେ ମହାଦେବ ଏକ ବଡ଼ ରହସ୍ୟ କହିଛନ୍ତି। ସେ କହିଛନ୍ତି ଯେଉଁ ମଣିଷ ସତ ମନରେ ଓଁ ନମଃ ଶିବାୟ ଜପ କରିବ ସେ କଳିଯୁଗର ଖରାପ ପ୍ରଭାବରୁ ଧୀରେ ଧୀରେ ରକ୍ଷା ପାଇବ। ଏହି ମନ୍ତ୍ର କେବଳ ଶବ୍ଦ ନୁହେଁ, ଏହା ଏକ ଦିବ୍ୟ ଶକ୍ତି। କୁହାଯାଏ ଯେଉଁ ଘରେ ପ୍ରତିଦିନ ଶିବଙ୍କ ନାମ ନିଆଯାଏ ସେଠାରେ ନକାରାତ୍ମକ ଶକ୍ତି ଅଧିକ ସମୟ ରହିପାରିବ ନାହିଁ। ଶିବପୁରାଣ ଅନୁସାରେ କଳିଯୁଗରେ ମଣିଷର ଆୟୁ କମିଯିବ। ଲୋକମାନେ ଅଧିକ ରୋଗରେ ପୀଡ଼ିତ ହେବେ, ଖାଦ୍ୟ ଅଶୁଦ୍ଧ ହେବ, ପରିବେଶ ଦୂଷିତ ହେବ ଏବଂ ମଣିଷର ମନ ଅଶାନ୍ତ ହୋଇଯିବ। ବନ୍ଧୁମାନେ, ଆଜିର ଦୁନିଆରେ ଦେଖିଲେ ଏସବୁ କଥା ସତ୍ୟ ଲାଗୁନି କି? ମହାଦେବ କେବଳ ଭୟ ଦେଇନାହାନ୍ତି, ସେ ରାସ୍ତା ମଧ୍ୟ ଦେଖାଇଛନ୍ତି। ସେ କହିଛନ୍ତି କଳିଯୁଗରେ ଦାନ, ଭକ୍ତି ଓ ନାମଜପ ସବୁଠାରୁ ବଡ଼ ପୁଣ୍ୟ। ଯେଉଁ ମଣିଷ ମାତା ପିତାଙ୍କୁ ସମ୍ମାନ କରିବ, ଗରିବ ଲୋକକୁ ସାହାଯ୍ୟ କରିବ ଏବଂ ମହାଦେବଙ୍କୁ ସ୍ମରଣ କରିବ, ତାଙ୍କ ଉପରେ ଭଗବାନଙ୍କ କୃପା ସବୁବେଳେ ରହିବ। ବନ୍ଧୁମାନେ, କୁହାଯାଏ ଯେ କଳିଯୁଗରେ ଏକ ଛୋଟ ଭଲ କାମର ଫଳ ବି ବହୁତ ବଡ଼ ମିଳେ। ତେଣୁ କାହାର ଅପମାନ କରନ୍ତୁ ନାହିଁ, ମିଥ୍ୟା କହନ୍ତୁ ନାହିଁ ଏବଂ ଅହଙ୍କାର କରନ୍ତୁ ନାହିଁ। ରାବଣ ବି ମହାଦେବଙ୍କ ବଡ଼ ଭକ୍ତ ଥିଲା, କିନ୍ତୁ ତାର ଅହଙ୍କାର ତାକୁ ନଷ୍ଟ କରିଦେଲା। ତେଣୁ ମହାଦେବଙ୍କ ଭକ୍ତ ହେବାର ଅର୍ଥ କେବଳ ପୂଜା କରିବା ନୁହେଁ, ଭଲ ମଣିଷ ହେବା ମଧ୍ୟ ଅଟେ। ସେହି ଶକ୍ତିଶାଳୀ ମନ୍ତ୍ରଟି ଶୁଣନ୍ତୁ, ଯାହା କଳିଯୁଗରେ ମଣିଷକୁ ସୁରକ୍ଷା ଦେଇଥାଏ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏହି ମନ୍ତ୍ରକୁ ପ୍ରତିଦିନ 11 ଥର କୁହନ୍ତୁ। ମହାଦେବ ନିଶ୍ଚୟ ଆପଣଙ୍କ ଜୀବନରେ ଶାନ୍ତି ଓ ସୁଖ ଆଣିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଓ ଫଲୋ ନିଶ୍ଚୟ କରନ୍ତୁ। ହର ହର ମହାଦେବ।